ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ବରା। ବରା ପାଇଁ ଦରକାର ବିରି ବଟା। ବିରି ବଟାରେ ଦେଉଛି ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ଟିକେ ଦେଇଛି ମୁଁ, ଜୁଆଣି ଆଉ ସୁଜି। ସବୁକୁ ଗୋଳେଇକି ଅଧା ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ କରିବା ବରା। ତ ବରା ପାଇଁ ତେଲ ଗରମ କରିଦେଇଛି। ତେଲ ଗରମ କରିକି ମୁଁ ଗୋଟେ ବରା ଗୋଟେ ପକାଇବି। ଆପଣ ଯଦି ଦୋକାନୀ ଭଳିଆ ବରା କରିପାରୁଥିବେ ତ ବହୁତ ବଢ଼ିଆ। ଯଦି କରିପାରୁନଥିବେ ତ ମୁଁ ଆପଣଙ୍କୁ ଆଜି ଆଇଡ଼ିଆ ବତାଉଛି କ'ଣ କରିବେ। ନା, ଗୋଟେ ଜରି ନେବେ, ଜରିଟି ତେଲ ଦେଇଦେବେ। ତାପରେ ଟିକେ ଟିକେ ହାଲକା ପାଣି ହାତ ହେଇକି ଏଇଭଳିଆ ଗୋଲ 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 କରିକି, ତା ଭିତରେ ଏମିତି କଣା କରିକି ଆପଣ ଏମିତି ଧୀରେ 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 ଗୋଟେ ଗୋଟେ ପକାଇବେ। ସେମିତି ପକାଇଲେ କ'ଣ ହେବ କି, ପୁରା ଦୋକାନୀ ବରା ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ଲାଗିବ। ଦେଖାହେଉଛି ନା ଦୋକାନୀ ବରା ଭଳିଆ? ତ ଯଦି ଆପଣଙ୍କ ଯଦି ଚାହୁଁଛନ୍ତି କି ବରାଟା ପୁରା ନରମ ହଉ, ତ ଟିକେ ଅଧା ଘଣ୍ଟା ତାକୁ ଯେଉଁ ବ୍ୟାଟରଟା ଗୋଳେଇକି ରଖିବେ ଆଉ ସେଥିରେ ଟିକେ ହାଲକା ସୋଡ଼ା ପକାଇବେ, ତ ନରମ ହେବ। ସୋଡ଼ା ଆମେ ପକେଇନୁ। ତ ଫାଷ୍ଟ ମୋ ଭଉଣୀକୁ ଦେଇଦେଇଛି, ସେ ଖାଇବ। ଆଉ ଦେନ୍ ସମସ୍ତଙ୍କୁ ଦେଲା ପରେ ଏଇଟା ମୋ ପ୍ଲେଟ୍। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍। Thank you.